ଆଜି ରାତି 9:30 ରାଜଯୋଗ ସିରିଏଲ୍ ଦେଖିବେ ଜବରଦସ୍ତ ଧମାକା। ଏବେ ପୁଣି ଥରେ ଦିଆ ଆୟନକୁ ଯୋ ମାରିବା ପାଇଁ ସିଟ୍ ପ୍ଲାନ୍ କରିଥିଲେ ସିଟ୍ ସବୁ ସତ କଥା କହିଦେଲେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ପୁରା ଭିଡ଼ିଓଟି କ୍ଲିକ୍ କରି ଦେଖିଲେ ସବୁ କିଛି ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ସିରିଏଲ୍ ରାଜଯୋଗ ସିରିଏଲ୍ରେ ଦେଖିବାକୁ ପାଇବେ ଯେ ଦିଆ ଯେଉଁ ଷଡ଼ଯନ୍ତ୍ର କରିଥିବେ ସିଟ୍ର ଷଡ଼ଯନ୍ତ୍ର ସମସ୍ତଙ୍କ ଆଗରେ ଜଣାପଡ଼ୁ ବୋଲି, ତାପରେ ଦିଆ ଗୋଟେ ଲୋକଙ୍କୁ ଭୂତର ଆକ୍ସନ୍ କରି ସିଟ୍ ପାଖରୁ ସବୁ ସତ କଥା କାଢ଼ିବେ, ତାପରେ ଦିଆ ଅନ୍ଧାର କରିଦେବେ, ଆଉ ସେ ଭୂତ ସିଟ୍ ବେକ ଉପରକୁ ଦୌଡ଼ି ପକାଇ କହିବେ ସବୁ ସତ କଥା କହିଦେ, ତାପରେ ସିଟ୍ ଭୂତକୁ ଡରି ସବୁ ସତ କଥା କହିଦେବେ, ତାପରେ ସିଟ୍ କହିବେ ସବୁ ପ୍ଲାନ୍ ମୋର ଥିଲା ଦିଆ ଆୟନ ଭାଇକୁ ମାରିବା ପାଇଁ, ମୁଁ ହିଁ ଚେଷ୍ଟା କରୁଥିଲି, ତଥାପି ମୁଁ ବଞ୍ଚିବା ପାଇଁ ଟଙ୍କା ଦେଇଥିଲି, ଏବେ ମୁଁ ଧରା ପଡ଼ିଗଲି। ଏତିକି କହିଲା ବେଳକୁ ଦିଆ ଲାଇଟ୍ଟା ଅନ୍ କରିଦେବେ, ଆଉ ସିଟ୍ ଦିଆକୁ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ତାପରେ ଦିଆ ସିଟ୍ ପାଖକୁ ଆସିବେ ଆଉ କହିବେ ତୋ ପାଖରେ ଆଉ କିଛି ବି ବାଟ ନାହିଁ, ସବୁ ସତ କଥା କହିଦେ। ତାପରେ ସିଟ୍ ମନରେ ଭାବିବେ ଏବେ ମୁଁ କ'ଣ କରିବି, ଦିଆକୁ ସତ କଥା କହିଦେବି କି ନାହିଁ। ଏବେ ଦର୍ଶକ ବନ୍ଧୁ, ରାଜଯୋଗ ସିରିଏଲ୍ରେ ଦିଆ କ'ଣ ସିଟ୍ରୁ ସବୁ ସତ କଥା କାଢ଼ିପାରିବେ କି ନାହିଁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆଗକୁ ଆସୁଛି ନୂଆ ଟ୍ୱିଷ୍ଟ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ରାତି 9:30 ଦେଖନ୍ତୁ ରାଜଯୋଗ।